ଜୟ ଜଗନ୍ନାଥ। ଗୋଟେ କଥା ତ ସମସ୍ତେଙ୍କୁ କହିବାକୁ ଚାହୁଁଛି। ଏ ସମସ୍ତେ କହୁଛନ୍ତି ଭଗବାନ କାହିଁକି ଆମ କଥା ଶୁଣୁନାହାନ୍ତି, ଆମେ ମନ୍ଦିର ଯାଉଛୁ, ପୂଜା ପ୍ରାର୍ଥନା କରୁଛୁ, କିନ୍ତୁ ଫଳ ଆମକୁ ମିଳୁନି। କିନ୍ତୁ ସମସ୍ତଙ୍କୁ ବୁଝିବା ଦରକାର ଯେ କିଏ ଏମିତି କିଛି ଲୋକ ଅଛନ୍ତି କେଉଁମାନେ ନିଜ କର୍ମକୁ ବିଶ୍ୱାସ କରୁଛନ୍ତି ନା, କର୍ମ କରିବେନି କିନ୍ତୁ ଭଗବାନଙ୍କୁ ଦୋଷ ଦେବେ। ଭଗବାନ, ମୁଁ ଏତେ ପୂଜା ପାଠ ପ୍ରାର୍ଥନା କରୁଛି, ଭୋଗ ଲଗାଉଛି, କିନ୍ତୁ ମୋତେ ଫଳ କିଛି ମିଳୁନି। କିନ୍ତୁ ଲାଭ କ'ଣ ହେବ? କେତେଜଣ ବିଶ୍ୱାସ କରୁଛନ୍ତି କର୍ମକୁ, କେତେଜଣ ବିଶ୍ୱାସ କରୁନାହାନ୍ତି କର୍ମକୁ। କିନ୍ତୁ ଯଦି ନିଜ କର୍ମକୁ ଆମେ ସଠିକ୍ ମାର୍ଗ ନେଇ ଚାଲିବା, କର୍ମ ଠିକ୍ କରି ଚାଲିବା, ତାହେଲେ ଭଗବାନଙ୍କର ଆବଶ୍ୟକ କ'ଣ ପଡ଼ିବ? କଥାରେ ଅଛି ବା, ନିଜ କର୍ମର ଫଳ ନିଜ ହାତରେ। ଆମେ ସଠିକ୍ କର୍ମ କରିବା, ସଠିକ୍ ଫଳ ମିଳିବ। ଯଦି ଭୁଲ ରାସ୍ତାରେ ଯିବା, ତାହେଲେ ଭଗବାନ ତ ଦଣ୍ଡ ଆମକୁ ଦେବେ, ନିଶ୍ଚିନ୍ତ ଦେବେ। ତାପରେ ନିଜର ପିତାମାତା, କିଛି ଲୋକ ଅଛନ୍ତି ନିଜ ପିତାମାତାଙ୍କୁ ସମ୍ମାନ ସହିତ ଭକ୍ତି କରୁଛନ୍ତି, ଯତ୍ନ ନେଉଛନ୍ତି। ଆଉ କିଛି ସନ୍ତାନମାନେ ଅଛନ୍ତି ନିଜ ପିତାମାନଙ୍କୁ ବୃଦ୍ଧା ଆଶ୍ରମ ଛାଡ଼ି ଦେଉଛନ୍ତି, ମାଡ଼ ମାରୁଛନ୍ତି, ଗାଳି କରୁଛନ୍ତି। ହେଲେ ସେମାନେ କ'ଣ ଏ ଦୁନିଆଟାରେ କେମିତି ଚଳିବା? ଏଇଟା କ'ଣ ଠିକ୍? ତେଣୁ କର୍ମଟାକୁ ପ୍ରଥମେ ଆଗ ଠିକ୍ ନିଅ, କର୍ମଟାକୁ ଠିକ୍ ନେଇଯିବା, ସଠିକ୍ ରାସ୍ତାରେ ଆମେ ଯିବା ତ ଭଗବାନ ଆମ ପଛେ ପଛେ ଯିବେ। ଆମେ ଯଦି ଭୁଲ ରାସ୍ତାରେ ଚାଲିଯିବା, ଭଗବାନ ପଛେ ରହିବେ କି? କେବେ ରହିବେ? ତ ଦୟାକରି ମୁଁ ସମସ୍ତଙ୍କୁ କହିବି, ଯେକୌଣସି ବି କର୍ମ କରନ୍ତୁ, କିନ୍ତୁ ଉଚିତ କର୍ମ କରନ୍ତୁ, କର୍ମ କରନ୍ତୁ। କର୍ମ କଲେ ଫଳ ସୁନିଶ୍ଚିତ। ଏତିକି ମୋର ଟିକେ କହିବାର ଥିଲା। ସଠିକ୍ ରାସ୍ତାରେ ଯାଆନ୍ତୁ, ସତ୍ ମାର୍ଗରେ ଯାଆନ୍ତୁ, ଭଲ କର୍ମ କରନ୍ତୁ, ଦେଖିବେ ନିଶ୍ଚିନ୍ତ ଫଳ ପାଇବେ। ଜୟ ଜଗନ୍ନାଥ।